ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ ଏଷ୍ଟ୍ରୋ ଆଇକୁ। ପ୍ରଥମ ଭିଡ଼ିଓରେ ଆମେ ଦେଖିଲେ ବାସ୍ତୁ ପାଇଁ ଦିଗ କିପରି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ସମସ୍ତେ ଜାଣନ୍ତି, ଐଶାନ୍ୟ କୋଣରେ କୂଅ, କୂପ ବା ବୋରୱେଲ୍ ଖୋଳିବା ଉଚିତ। କିନ୍ତୁ ଆପଣଙ୍କର ଜାଗାରେ ବା ଆପଣଙ୍କର ଗୃହରେ ସେଇ ଐଶାନ୍ୟ କୋଣଟି କେଉଁ ସ୍ଥାନରେ ଅଛି, ତାହା ପାଇଁ ଦିଗ ନିର୍ଣ୍ଣୟ ଏକାନ୍ତ ଆବଶ୍ୟକ। ସେହିପରି ଆଜି ଚର୍ଚ୍ଚା କରିବା ଗୃହ ଆରମ୍ଭ ପାଇଁ କେଉଁ ସମୟ ଶୁଭ ଓ କେଉଁ ସମୟ ଅଶୁଭ। ପ୍ରଥମେ ଗୃହ ଆରମ୍ଭ କରିବାର ଅଶୁଭ ସମୟ ଗୁଡ଼ିକ ଆଲୋଚନା କରିବା। ଯେପରିକି ଗୋଚରରେ ବୃହସ୍ପତି ଯେଉଁ ସମୟରେ ସିଂହ ରାଶିରେ ଅବସ୍ଥାନ କରିବ, ସେହି ସମୟରେ କୌଣସି ଗୃହ କର୍ମ ଆରମ୍ଭ କରିବା ଉଚିତ ନାହିଁ। ଗୃହ ଆରମ୍ଭ ମାନେ ଆପଣ ଯେଉଁ ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, ନୂତନ ଗୃହ ଆରମ୍ଭ କରିବା ଉଚିତ ନାହିଁ। ସିଂହ ରାଶିରେ ବୃହସ୍ପତି ରହିବା ସମୟରେ କୌଣସି ଗୃହ କର୍ମ, ଗୃହ ଆରମ୍ଭ, ବାସ୍ତୁ ପୂଜା ଏସବୁ ନିଷେଧ ଅଟେ। ଦ୍ୱିତୀୟତଃ, ବୃହସ୍ପତି ଏବଂ ଶୁକ୍ର ଅସ୍ତ ହୋଇଥିବା ସମୟରେ କୌଣସି ପ୍ରକାରର ଗୃହ ଆରମ୍ଭ, ବାସ୍ତୁ ପୂଜା ଇତ୍ୟାଦି ନିଷେଧ ଅଟେ। ଧ୍ୟାନ ଦିଅନ୍ତୁ, ବୃହସ୍ପତି ଏବଂ ଶୁକ୍ର ଅସ୍ତ ସମୟରେ ଗୃହ ଆରମ୍ଭ ଏବଂ ବାସ୍ତୁ ପୂଜା ନିଷେଧ ଅଟେ। ପ୍ରତ୍ୟେକ ମଳ ମାସରେ ଗୃହ କର୍ମ ଆରମ୍ଭ ବା ବାସ୍ତୁ ପୂଜା ନିଷେଧ ଅଟେ, କରିବା ଅନୁଚିତ, ଅଶୁଭ କାରକ ହୋଇଥାଏ। ସେହିପରି ଯେଉଁ ସମୟରେ ଚନ୍ଦ୍ର ପାପଯୁକ୍ତ ହୋଇଥିବ, ପାପ ଚନ୍ଦ୍ର ଯାହାକୁ କୁହାଯାଏ, ସେହି ସମୟରେ ଗୃହକର୍ମ କରିବା ଅନୁଚିତ ଅଟେ। ଯୋଗ ମଧ୍ୟରେ ବିଷ ଯୋଗ ଯେଉଁ ସମୟରେ ଚାଲିଥିବ, ହେଲା, ଗୋଚରରେ ବିଷ ଯୋଗ ଚାଲିଥିବା ସମୟରେ ଗୃହକର୍ମ ଅନୁଚିତ ଅଟେ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଶୁଭ ସମୟ। ପ୍ରଥମେ ମାସ କଥା ବିଚାର କରିବା। ବୈଶାଖ, ଆଷାଢ଼, କାର୍ତ୍ତିକ, ମାର୍ଗଶିର। ବୈଶାଖ, ଆଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ଫାଲ୍ଗୁନ ମାସ ଗୃହ ଆରମ୍ଭ କରିବା ପାଇଁ ବା ବାସ୍ତୁ ପୂଜା କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ସେହିପରି ଶନିବାର, ମଙ୍ଗଳବାର, ରବିବାର, ଶନିବାର, ମଙ୍ଗଳବାର, ରବିବାର, ଏଇ ତିନୋଟି ବାରକୁ ବାଦ ଦେଇ ଯେକୌଣସି ବାରରେ ବାସ୍ତୁ ପୂଜା ବା ଗୃହ ଆରମ୍ଭ କରିପାରିବା। ପକ୍ଷ କଥା ବିଚାର କରିବା। ଶୁକ୍ଳ ପକ୍ଷରେ ଗୃହ ଆରମ୍ଭ କରିବା ଅତ୍ୟନ୍ତ ଶୁଭଦାୟକ ଅଟେ। ବର୍ତ୍ତମାନ ତିଥି କଥା ବିଚାର କରିବା। ଦ୍ୱିତୀୟା, ତୃତୀୟା, ଦ୍ୱିତୀୟା, ତୃତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ପୁଣି ଥରେ କହୁଛି, ଦ୍ୱିତୀୟା, ତୃତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଅତ୍ୟନ୍ତ ଶୁଭଦାୟକ ଅଟେ। ଯେଉଁମାନେ ନ୍ୟୁମରୋଲୋଜି ଉପରେ ବିଶ୍ୱାସ କରନ୍ତି, ତାରିଖ ପାଇଁ ଆସିବା। ବର୍ତ୍ତମାନ ନ୍ୟୁମରୋଲୋଜିର ତାରିଖ ହିସାବରେ ଦେଖିବାକୁ ଗଲେ 1 ତାରିଖ, 4, 5, 6, 8, 12, 13, 14, 15, 17, 19, 26 ଏବଂ 27 ତାରିଖ ଶୁଭଦାୟକ ଅଟେ। ପୁଣି ଥରେ କହି ରଖୁଛି, 1, 4, 5, 6, 8, 12, 13, 14, 15, 17, 26 ଏବଂ 27 ତାରିଖ ଗୃହକର୍ମ ଆରମ୍ଭ କରିବା ପାଇଁ ଶୁଭଦାୟକ ଅଟେ। ନମସ୍କାର।